ମାର୍କେଟରେ ପନିପରିବା, ଫଳମୂଳ, ଲୁଗାପଟା ଠାରୁ ଆରମ୍ଭ କରି ସୁନା ରୂପା ତଥା ଦୈନନ୍ଦିନ ନିତ୍ୟ ବ୍ୟବହାର ହେଉଥିବା ଜିନିଷ ବିକ୍ରି ହୁଏ। ଆଉ ମଣିଷ ତାର ଆବଶ୍ୟକତା ଅନୁଯାୟୀ ତାକୁ ଟଙ୍କା ଦେଇ କିଣିଥାଏ। ହେଲେ ଏମିତି ଏକ ମାର୍କେଟ ଅଛି, ଯେଉଁଠି ଏସବୁ ସମେତ ଟଙ୍କା ମଧ୍ୟ ପନିପରିବା ପରି ଖୋଲାରେ ବିକ୍ରି ହୋଇଥାଏ। ହଁ ଆଜ୍ଞା, ଏମିତି ଏକ ଟଙ୍କାର ମାର୍କେଟ ଅଛି ସୋମାଲିଲ୍ୟାଣ୍ଡରେ। ସୂଚନା ଥାଉ କି, 1991ର ଗୃହଯୁଦ୍ଧରେ ସୋମାଲିଆ ଠାରୁ ଅଲଗା ହୋଇ ଗଠନ ହୋଇଥିଲା ନୂଆ ପ୍ରଦେଶ ସୋମାଲିଲ୍ୟାଣ୍ଡ। ଏଯାବତ୍ ଏହି ଦେଶକୁ ଏକ ଆନ୍ତର୍ଜାତୀୟ ଦେଶ ଭାବେ ଗଣନା କରାଯାଇ ନାହିଁ। ଏହି ଦେଶ ଆର୍ଥିକ ସ୍ତରରେ ବହୁତ ଦୁର୍ବଳ। ଏହି ଦେଶରେ କୌଣସି ମାନ୍ୟତା ପ୍ରାପ୍ତ ବ୍ୟାଙ୍କ ନଥିବାରୁ ଖୋଲା ମାର୍କେଟରେ ପଇସା ବିକ୍ରି ହେଉଥିବାର ଜଣାଯାଏ। ତେବେ ପର୍ଯ୍ୟଟକମାନଙ୍କ ପାଇଁ ଏହି ଖୋଲା ଟଙ୍କା ମାର୍କେଟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଏହି ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ପେଜକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ଆହୁରି ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ।